ଛୁଆଟେ କ ଫଳ ଗଛି ଆଉ କଣ ବୋଲୁ ଆଉ ଗୀତ ବୋଲୁନୁ ଆ ଜନ ମାମୁଁ ସରଗ ଶଶୀ ମୋ ଶିବୁ ହାତରେ ପଡ ଖସି ଆଉ ଧୋର ବାୟା ଗୀତ ବୋଲିଦେଲୁ Togi aye dono gono bada. Eki aye chu. ଆଉ ଜନ ମାମୁଁ ଗୀତ ବୋଲିଦେଲୁ ଆଉ ଜନ ମାମୁଁ soyo kokachi. Iwade poyo kochi. ଆଉ ଇଟିକିଲି ମିଟିକିଲି ଗୀତ ବୋଲିଦେଲୁ ପୁଅ ହାଇ ଆଇଲା ମୋ ପୁଅକୁ ଇଟିକିଲି ମିଟିକିଲି ପୁଅ ଗୀତ ବୋଲିଦେଲୁ ଇଟିକିଲି ମିଟିକିଲି ଟିକେ ଇଟିକିଲି ମିଟିକିଲି ଗୀତ ବୋଲିଦେଲୁ ଇଟିକିଲି ମିଟିକିଲି ତାପରେ ଏଟିମି ବୁଟକାଜ ଆମର ନାଇ ପଡो ପେପେ ବୁଝିଯା ନା ଆଉ ବାପା ଗୋଟେ ଫାଇନ୍ ଗ୍ଲିସ୍ ଦେଇଦେଲୁ ଫ୍ଲାଇଂ ଗ୍ଲିସ୍ ଏମିତି ବାବା ଗୋଟେ ହାଇ କହିଦେଲୁ କହ ହାଇ ହାଇ ଏମିତି ଏମିତି ହାତ ହଲେଇ କହ ହାଇ ଏଠି ବାପା କେମିତି ହାତ ହଲଉଛୁ ଦେଖୁନୁ ବାପା କେମିତି ହାତ ହଲଉଛୁ ଏଠି ବାଏ ହାଇ ଟାଟା ଟାଟା ଆଉ କହିଦେବୁ ନମସ୍କାର ସାଙ୍ଗମାନେ ନମସ୍କାର ସାଙ୍ଗମାନେ ନମସ୍କାର କହୁନୁ କହିଦେଲୁ ସାଙ୍ଗମାନେ ନମସ୍କାର ପାଣି ପାଣି ନାଇଁ ର ସାଙ୍ଗ ତୁ କହିଦେଲେ ମୁଁ ତାପରେ ପାର ପୁରା ସରିଗଲା କହ ସାଙ୍ଗମାନେ ନମସ୍କାର ହଉ ମୁଁ ଗେଲ ବସର ହଉ ସାଙ୍ଗମାନେ ପୁଅ ଆମ ପ୍ରଧାନମନ୍ତ୍ରୀ ନାଁ କଣ ରେ ପ୍ରଧାନମନ୍ତ୍ରୀ ନାଁ କଣ କିରେ ପୁଅ ତ ପ୍ରଧାନମନ୍ତ୍ରୀ ନାଁ କଣ କହିଦଉନୁ ଟିକେ ପ୍ରଧାନମନ୍ତ୍ରୀ ନା ମୋଦି ଆଉ ଆମ ଦେଶ ନା ଆଉ ଆମ ରାଜ୍ୟ ନା ଆଉ ତମ ଜିଲ୍ଲା ନା ଆଉ ତୋ ବାପାଙ୍କ ନାଁ ବାପି ଚିଠି ବାପି ଅନା